ମହାମାୟାଙ୍କ ମହାଷ୍ଟମୀ ମଣ୍ଡପରେ ବେଶ ଉତ୍ସାହର ସହ ଚାଲିଛି ମାଙ୍କ ଆରାଧନା। ଇଏ ହେଉଛି କଟକର ଉପର ତେଲଙ୍କା ବଜାରର ପୂଜା ମଣ୍ଡପ। କରୋନା କଟକଣା ଲାଗିଥିବାରୁ ମଣ୍ଡପକୁ କପଡ଼ାରେ ଢାଙ୍କି ରଖାଯାଉଛି, ଫଳରେ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ, ଆଉ ମଣ୍ଡପ ବାହାରେ ମୁଣ୍ଡିଆ ମାରି ବିନା ଦର୍ଶନରେ ଫେରିଯାଇଛନ୍ତି ଭକ୍ତ। କେବଳ ପୂଜକଙ୍କୁ ଭୋଗ ଦେଇ ପୂଜା କରିବା ପରେ ଘରକୁ ନିରାଶ ହୋଇ ଫେରିଯାଉଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନର ନିର୍ଦ୍ଦେଶକୁ ସଠିକ୍ ଭାବେ ସମସ୍ତ ପୂଜା ମଣ୍ଡପରେ ପାଳନ କରାଯାଇଛି ଏବଂ ମହାଅଷ୍ଟମୀ ଥିଲେ ସୁଦ୍ଧା ଆଜି ମଧ୍ୟ କୌଣସି ଭକ୍ତଙ୍କ ମଣ୍ଡପ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଏ ନାହିଁ। ତେଣୁ ଘରେ ରହି ସୋସିଆଲ ମିଡିଆ ମାଧ୍ୟମରେ ପୂଜା ଦେଖି ବ୍ରତ ପାଳିଛନ୍ତି ମହିଳା ବ୍ରତଧାରୀ। ଅନ୍ୟପଟେ ଖାନଗର ପୂଜା ମଣ୍ଡପ ପକ୍ଷରୁ ଯେଉଁ ମହିଳା ବ୍ରତ ପାଳିଛନ୍ତି ସେମାନଙ୍କ ପାଖରେ ବ୍ରତ ଓ ଶଙ୍ଖା ପୂଜା ପରେ ଘରେ ପହଞ୍ଚିବା ବ୍ୟବସ୍ଥା କରାଯାଇଥିଲା। ଆମର ବହୁତ ମନ ଦୁଃଖ, ଆମେ ପ୍ରତିବର୍ଷ ମାଆଙ୍କୁ ଯାଇ ଦର୍ଶନ କରୁ, ମାଆଙ୍କ ପଦାରବିନ୍ଦରେ ପୁଷ୍ପାଞ୍ଜଳି ଅର୍ପିତ କରୁ, ତାପରେ ଆସି ଆମ ବ୍ରତ ମାଆଙ୍କୁ ପାଣି ପିଉ, ଆମ ଉପବାସ ଦେନ୍ କଣ୍ଟିନ୍ୟୁ କରୁ। କିନ୍ତୁ ଏବର୍ଷ ଆମେ ଯାଇପାରିଲୁନି ଯେହେତୁ ମଣ୍ଡପରେ ରେଷ୍ଟ୍ରିକ୍ସନ୍ ଏବଂ ସରକାରଙ୍କ ରେଷ୍ଟ୍ରିକ୍ସନ୍ ହେତୁ, ତ ଆମେ ଘରେ ସୋସିଆଲ ମିଡ଼ିଆ ଜରିଆରେ ଫେସବୁକ୍ ଏବଂ ୟୁଟ୍ୟୁବ୍ ଆମର ଖାନାୱର କମିଟି ତରଫରୁ ୟୁଟ୍ୟୁବ୍ରେ ଏକ ପେଜ୍ ଓପନ୍ କରାଯାଇଛି ଖାନାୱର ପୂଜା କମିଟି, ଆପଣ ସେଇଠି ଲାଇଭ୍ ଦର୍ଶନ କରିପାରିବେ। ଆମେ ସେଇଠି ହିଁ ଲାଇଭ୍ ଦର୍ଶନ କରି ଆମ ମନ ସନ୍ତୁଷ୍ଟ କରିଛୁ। ଆମେ ଘରେ ଟିଭି ୟୁଟ୍ୟୁବ୍ରେ ଦେଖିକିନି ବ୍ରତ ପାଳନ କଲୁ, ସେ ଠାକୁରଙ୍କ ଇଏରୁ ଆମେ ବ୍ରତ ଘରେ ଘରେ ସେ ଆଣିକିନି ପୂଜା ଭୋଗ ବ୍ରତକୁ ଘରେ ଆଣିକି ଦେଲୁ। ସମସ୍ତ ପ୍ରକାରର କଟକଣା ସତ୍ତ୍ୱେ ମାଙ୍କର ମହାଅଷ୍ଟମୀ ପୂଜାକୁ ଯଥାବିଧି ଅନୁସାରେ ସମ୍ପାଦନ କରାଯାଇଛି। କଟକ ସହରର ବିଭିନ୍ନ ପୂଜା ମଣ୍ଡପ ବାହାରେ ବ୍ରତଧାରୀ ମହିଳାଙ୍କ ପ୍ରବଳ ଭିଡ଼ ଆଜି ଦେଖିବାକୁ ମିଳିଥିଲା। ତେବେ ଆଜି ସକାଳୁ ସକାଳୁ ମାଙ୍କର ବିଭିନ୍ନ ପୂଜାବିଧି ସୂର୍ଯ୍ୟ ପୂଜା, ଗୋପୂଜା ଆଦି ସମ୍ପାଦନ ହେବା ପରେ ପୂର୍ବାହ୍ନରେ ମାଙ୍କ ନିକଟରେ ତାରିଣୀ ପୂଜା, ସନ୍ଧି ପୂଜା ହୋଇଥିଲା। ପରେ ପରେ ବିଧି ଅନୁସାରେ କଖାରୁ ବଳି, ଆଳତୀ, ପୁଷ୍ପାଞ୍ଜଳି, ଅନଲାଗି ଆଦି ବିଧି ସମ୍ପାଦନ କରାଯାଇଛି। ମାଙ୍କ ନିକଟରେ ମହାଅଷ୍ଟମୀରେ ବ୍ରତ ରଖିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ହୋଇଛି। ମହାଅଷ୍ଟମୀରେ ଆଜି କେହି ବି ମାନେ ପ୍ରଶାସନିକ ଏମିତି କରିଛନ୍ତି ଯେ ଆଉ କେହି ବି ଆସିପାରୁନାହାନ୍ତି, ଭଲମନ୍ଦ କରିପାରନ୍ତୁ, ଆମେ ପ୍ରଶାସନିକ ଅନୁରୋଧକୁ ମାନିକି ରହିଛୁ, ଆଉ ସେ ବି ମାନିକି, ଭକ୍ତମାନେ ବି ମାନିକି ରହିଛନ୍ତି, ଟିଭିରେ ଦେଖୁଛନ୍ତି, ଭଲମନ୍ଦ କରୁଛନ୍ତି, ଆଉ ଏତିକି ତାଙ୍କ ମନ ଦୁଃଖ ରହିଯାଉଛି, ପର୍ଦ୍ଦା ପଡ଼ିଯାଉଛି। ଆସନ୍ତାକାଲି ମାଙ୍କର ମହାନବମୀ ପୂଜା, ଚଣ୍ଡୀ ପାଠରେ ଆହୁତି ସହ ପଣା ନୈବେଦ୍ୟ ଆଦି ଅର୍ପଣ କରିବାର ବିଧି ରହିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ।